ଦେଖନ୍ତୁ, ଏଇ ଯେଉଁ ପବିତ୍ର ଦୀପାବଳିରେ ମା ଶ୍ୟାମାକାଳୀଙ୍କର ଦର୍ଶନ କାଳିଆବୋଦା ଠାରେ ହେଇଛି ପରିବାର ସହିତ। ତେଣୁ ମୁଁ ଆଜି ନିଜକୁ ସୌଭାଗ୍ୟ ମନେ କରିବା ସହିତ ମାଙ୍କ ଚରଣରେ କୋଟି ପ୍ରଣାମ କରିବା ସହିତ ସମସ୍ତ ଓଡ଼ିଶାବାସୀ ଜନସାଧାରଣଙ୍କ ପାଇଁ ଏ ଯେଉଁ ଆଲୋକର ପର୍ବ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ ଏବଂ ସମସ୍ତଙ୍କର ଜୀବନରୁ ଅନ୍ଧାର ଦୂର ହେଉ, ଆଲୋକିତ ମା ସମସ୍ତଙ୍କୁ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଏବଂ ଆଜିର ଏହି ପବିତ୍ର ଯେଉଁ ଦୀପାବଳି ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି ଯେ ସମସ୍ତ ଓଡ଼ିଶାବାସୀ ଏହି ପର୍ବକୁ, ଆଲୋକର ପର୍ବ, ଖୁସିର ସହିତ ପାଳନ କରିବା ସହିତ ଯେଉଁ ରହିଛି ଆତସବାଜି କଥା, ତାକୁ ମଧ୍ୟ ସତର୍କତା ସହିତ ଅବଲମ୍ବନ କରି ଧନ ଜୀବନ ସୁରକ୍ଷିତ ରହୁ ଏବଂ ସମସ୍ତେ ସତର୍କ ଭାବରେ, ସୁରକ୍ଷିତ ଭାବରେ ଏଇର ପର୍ବକୁ ପାଳନ କରନ୍ତୁ, ଏତିକି ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି। ପବିତ୍ର ଆଲୋକର ଯେଉଁ ଦୀପାବଳି, ଆମ ଶ୍ୟାମାକାଳୀ ମା ମନ୍ଦିରରେ ଆଜି ଯେଉଁ ପ୍ରକାର ଆୟୋଜନ କରାଯାଇଛି, ଆମର ତ ଆପଣମାନେ ଦେଖିଲେ, ଗୋକୁଳାନନ୍ଦ ମଲ୍ଲିକ ଯେଉଁ ଆମର ମନ୍ତ୍ରୀ ଆସିଛନ୍ତି, ନୟନ ଭାଇ ଅଛନ୍ତି, ବଡ଼ୁ ଭାଇ ଅଛନ୍ତି। ଆଉ ଆଜି ମାଆଙ୍କ ପାଖରେ ମାନେ 10,000 ଲୋକଙ୍କର ଆୟୋଜନ କରାଯାଇଛି ପ୍ରସାଦର ବ୍ୟବସ୍ଥା। ସେ ସବୁ ପ୍ରସାଦ ବଣ୍ଟନ କରାଯିବ ଦିନ 12ରୁ। ଅଖଣ୍ଡ ସେମିତି ଅଖଣ୍ଡ ଭଜନ ଭଳିଆ ଅଖଣ୍ଡ ଖାଇବା ଚାଲିଥିବ। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କାର୍ଯ୍ୟକ୍ରମ ଆଜି ତ ଦେଖୁଛନ୍ତି ଅଖଣ୍ଡ ଭଜନ ଚାଲିବ, କାଲି ରହୁଛି ଓଡ଼ିଶୀ ଡ୍ୟାନ୍ସ, ପରଦିନ ରହୁଛି ଆମ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ଦର୍ଶନ ମଣ୍ଡଳୀ ଆସି ପରିବେଷଣ କରିବେ। ମନ୍ଦିରର ପରିକଳ୍ପନା, ମନ୍ଦିରର ସମସ୍ୟା ବା ମନ୍ଦିରର ଉନ୍ନତି ପାଇଁ ମନ୍ତ୍ରୀ କ'ଣ କହିବେ? ମନ୍ତ୍ରୀ କହିଲେ, ଆମ ସରକାର ଏ ମନ୍ଦିର ପାଇଁକା ଯେହେତୁ ମାଳିକାରେ ସ୍ଥାନ ପାଇଛନ୍ତି, ଆମ ସରକାର ଯାହା କରିବାର କଥା ସବୁ କରିଚାଲିଯିବେ।